Welcome back to my MS Education class. ତ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ସୂଚନା ପ୍ରଯୁକ୍ତି ବିଦ୍ୟା ଦଶମ ଶ୍ରେଣୀର ଆଇଟିର ବୁକ୍ସ ରହିଛି। ତ ଆଜି ଆମେ ଫାର୍ଷ୍ଟ ଚାପ୍ଟରର ଥିଓରି ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ମୁଁ ଥିଓରି ପରେ ଆପଣଙ୍କୁ ପ୍ରାକ୍ଟିକାଲ୍ ମଧ୍ୟ ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଥିଓରି ପ୍ଲସ୍ ପ୍ରାକ୍ଟିକାଲ୍ ଯେତିକି ବି ପଢ଼ିବା, ମୁଁ ଆପଣମାନଙ୍କ ସହିତ ସେୟାର କରି ଚାଲିବି। ଏଇଟା ଆମର ଏଇ ବର୍ଷର। ତ ନିଶ୍ଚିନ୍ତ ଭାବରେ ସମସ୍ତେ ଯେତେ ବି IT ପିଲା ଅଛନ୍ତି, ନିଶ୍ଚିନ୍ତ ଭାବରେ ଯୋଡ଼ି ହେଇକି ରୁହନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିଠାରୁ ଆମେ ପୁରା ଡେଡିକେଟେଡ଼ଲି ସହିତ ପୁରା chapter wise theory plus practical କରିଚାଲିବା। ଆଉ ସବୁ କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର୍ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଅଲରେଡ଼ି ମୁଁ ସେୟାର କରିଛି, ତା'ର ପ୍ଲେଲିଷ୍ଟ ବନେଇଛି ଚାପ୍ଟରର କୋଶ୍ଚିନ୍ସ ଆନ୍ସର୍ର। ତ ଆପଣମାନେ ସେ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆପଣ ପ୍ଲେଲିଷ୍ଟରୁ ପାଇପାରିବେ। ତ ଆପଣ ସେ କୋଶ୍ଚିନ୍ସ ଆନ୍ସର୍ ଆପଣଙ୍କ କପିରେ ଲେଖିକି ତା ପାଇଁ ମଧ୍ୟ ପ୍ରିପେୟାର ହେଇପାରିବେ। ଦେନ୍ ୟୁନିଟ୍ 1 ଦେଖିବା। ଫାର୍ଷ୍ଟ ଆମେ ଥିଓରି, ଯେମିତିକି ମୁଁ ଆପଣଙ୍କୁ କହିଲି, ଥିଓରି ମୁଁ ଯେତିକି ବି ପଢ଼େଇବି, ତା'ର ପ୍ରାକ୍ଟିକାଲ୍ ଯାହା ବି ହେବ, ମୁଁ ଏଇଟା ଆପଣଙ୍କୁ ପଢ଼େଇ ସାରିଲା ପରେ ଥିଓରି, ଦେନ୍ ପ୍ରାକ୍ଟିକାଲ୍ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ତେଣୁ ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ପ୍ରାକ୍ଟିକାଲ୍ ନଲେଜ୍ ବହୁତ ହି ଇମ୍ପୋର୍ଟାଣ୍ଟ, ଯେହେତୁ ଆପଣଙ୍କର ପ୍ରାକ୍ଟିକାଲ୍ ଆପଣଙ୍କୁ 50 ମାର୍କସ୍ ପଡ଼ୁଛି, ଆପଣଙ୍କର ଥିଓରି ମଧ୍ୟ 50 ମାର୍କସ୍ ପଡ଼ୁଛି। ତ ପ୍ରାକ୍ଟିକାଲ୍ ଜାଣିବା ନିହାତି ଜରୁରୀ। ପ୍ରାକ୍ଟିକାଲ୍କୁ ଦେଖନ୍ତୁ ଆଉ ନିଜର ପ୍ରାକ୍ଟିକାଲ୍ ନିଜେ ମଧ୍ୟ କରନ୍ତୁ। ତ ଦେଖିବା, ପ୍ରଥମ ଷ୍ଟାଇଲ୍ ଅଛି, ଷ୍ଟାଇଲ୍ର ପରିଚୟ। ତ ଯିବା ଚାପ୍ଟର ଭିତରକୁ। ଡିଜିଟାଲ୍ ଡକୁମେଣ୍ଟେସନ୍ ଆଡ଼ଭାନ୍ସର ଷ୍ଟାଇଲ୍ର ପରିଚୟ, ଯେଉଁଟାକି ଅଧ୍ୟାୟ 1ରେ ଅଛି। ଆପଣଙ୍କର ବୁକ୍ ଆପଣମାନଙ୍କ ସମସ୍ତଙ୍କ ପାଖରେ ଥିବ। ଯେଉଁମାନଙ୍କ ପାଖରେ ବୁକ୍ ନାହିଁ, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ବୁକ୍ ସେଥିରେ ସେୟାର କରିଛି, କ୍ଲାସ୍ ନାଇନ୍ଥର ବି, କ୍ଲାସ୍ ଟେନ୍ଥର ବି। ତ ବୁକ୍ ମଧ୍ୟ ସେଠୁ ଆପଣ ପାଇପାରିବେ। ଟେଲିଗ୍ରାମର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ରେ ପାଇଯିବେ, ଡିସ୍କ୍ରିପ୍ସନ୍ ଲିଙ୍କ୍ରେ। ତ ଦେଖିପାରୁଥିବେ, ୟୁନିଟ୍ 1 ଡିଜିଟାଲ୍ ଡକୁମେଣ୍ଟେସନ୍। ତ ତିନିଟି ଅଧ୍ୟାୟ ଅଛି: ଷ୍ଟାଇଲ୍ର ପରିଚୟ, ଇମେଜ୍ ଗୁଡ଼ିକ ସହ କାର୍ଯ୍ୟ କରିବା ଆଉ ରାଇଟର ଆଡ଼ଭାନ୍ସ ଫିଚର୍ସ। ତ ଆଜି ଆମେ ପଢ଼ିବା ଷ୍ଟାଇଲ୍ର ପରିଚୟ, ଯେଉଁଟାକି ଆପଣଙ୍କର ଡିଜିଟାଲ୍ ଡକୁମେଣ୍ଟେସନ୍ ଆଡ଼ଭାନ୍ସ ଲିବ୍ରେ ଅଫିସ୍ ରାଇଟରର। ତ ଏଠି ଦେଖିପାରୁଥିବେ, ଆପଣଙ୍କର ଅଧ୍ୟାୟ 1 ରହିଛି, ଯେଉଁଟାକି ଷ୍ଟାଇଲ୍ର ପରିଚୟ, ଇଣ୍ଟ୍ରୋଡକ୍ସନ୍ ଟୁ ଷ୍ଟାଇଲ୍। ତ ପୁରା ବିଟ୍ ବାଇ ବିଟ୍ ଅନୁସାରେ ପଢ଼ିବା, କାରଣ ଆମର 1 ମାର୍କର କୋଶ୍ଚିନ୍ସ ଆସୁଛି, 10ଟି କୋଶ୍ଚିନ୍ସ, ଯେଉଁଟାକି ଲାଇନର୍ କୋଶ୍ଚିନ୍ସ ଆସୁଛି। ତ ବୁକ୍ ପଢ଼ିବା ନିହାତି ଜରୁରୀ। ରାଇଟରରେ ଆକର୍ଷଣୀୟ ଡକୁମେଣ୍ଟ ପ୍ରସ୍ତୁତ କରିବାର ଦୁଇଟି ଉପାୟ ରହିଛି। ଦେଖନ୍ତୁ, ରାଇଟରରେ ଆମେ ଆକର୍ଷଣୀୟ ଡକୁମେଣ୍ଟ ପ୍ରସ୍ତୁତ କରିବା ପାଇଁ ଅଛି ଦୁଇଟି ଉପାୟ ରହିଛି। କ'ଣ କ'ଣ? ପ୍ରଥମଟି ହେଉଛି ଡକୁମେଣ୍ଟକୁ ମାନୁଆଲ୍ ଫର୍ମାଟିଂ କରିବା ଆଉ ଦ୍ୱିତୀୟଟି ହେଉଛି ଷ୍ଟାଇଲ୍ର ବ୍ୟବହାର କରିକି ଫର୍ମାଟିଂ କରିବା। ତ ଫାର୍ଷ୍ଟରୁ ହିଁ ଆମେ ଗୋଟେ କୋଶ୍ଚିନ୍ସ ପାଇଗଲେ, ରାଇଟରକୁ ଆକର୍ଷଣୀୟ କରିବା ପାଇଁ କେତୋଟି ଉପାୟ ରହିଛି? ଆମର ଦୁଇଟି ଉପାୟ ରହିଛି। ଗୋଟେ ହେଉଛି ମାନୁଆଲ୍ ଫର୍ମାଟିଂ ଆଉ ଗୋଟେ ହେଉଛି ଷ୍ଟାଇଲ୍। ଷ୍ଟାଇଲ୍ର ବ୍ୟବହାର କରିକି ଆମେ ମଧ୍ୟ ଫର୍ମାଟିଂ କରିପାରିବା। ତ ମାନୁଆଲ୍ ଫର୍ମାଟିଂ, ଆପଣ ମାନୁଆଲ୍ ଫର୍ମାଟିଂ ଅର୍ଥ ଆମେ ଯେଉଁ ଫର୍ମାଟିଂ କରୁଛେ, ବୋଲ୍ଡ କରୁଛେ କିମ୍ବା ଇଟାଲିକ୍ କରୁଛେ କିମ୍ବା ଅଣ୍ଡରଲାଇନ୍ କରୁଛେ କିମ୍ବା ତା'ର ଫଣ୍ଟ ସାଇଜ୍ ଚେଞ୍ଜ କରୁଛେ, ଫଣ୍ଟ ଫେସ୍ ଚେଞ୍ଜ କରୁଛେ, ତ ଏଇଗୁଡ଼ାକ ହେଉଛି ଆପଣଙ୍କର ମାନୁଆଲ୍ ଫର୍ମାଟିଂ। କିନ୍ତୁ ଷ୍ଟାଇଲ୍ ୟୁଜ୍ କରିକି ଆମେ ଯେଉଁ ଫର୍ମାଟିଂ କରୁଛେ, ଦେଖନ୍ତୁ, ଆମେ ଏସବୁ ନବମ ଶ୍ରେଣୀରେ ମାନୁଆଲ୍ ଫର୍ମାଟିଂ ବିଷୟରେ ଅଲରେଡ଼ି ଜାଣିସାରିଛେ। ଯେମିତିକି ଯେଉଁଥିରେ ତୁମେ ଡକୁମେଣ୍ଟର କିଛି ଅଂଶକୁ ସିଲେକ୍ଟ କରି ଫର୍ମାଟିଂ ଟୁଲବାର୍ ବ୍ୟବହାର କରିକି ଫର୍ମାଟିଂ ଇଫେକ୍ଟ ଦେଇଥାଅ। ପେଜ୍, ପାରାଗ୍ରାଫ, ଏଇଗୁଡ଼ାକ, ୱାର୍ଡ଼, ଏସବୁ ଜିନିଷ ଆମେ ଫର୍ମାଟିଂ କରିଥାଉ। ତ ଯେମିତିକି ଏଠି ଆପଣ ଦେଖିପାରୁଥିବେ, ଏକ ଡକୁମେଣ୍ଟକୁ ଅଲଗା ଅଲଗା ଅଂଶରେ ଯଦି ଆମେ ସମାନ ଫର୍ମାଟିଂ କରିବାକୁ ଚାହିଁବା, ଡକୁମେଣ୍ଟର ଅଲଗା ଅଲଗା ଅଂଶରେ ଯଦି ଆମେ ସମାନ ଫର୍ମାଟିଂ କରିବାକୁ ଚାହିଁବା, ତେବେ ଆମକୁ ସମାନ କାମକୁ ବାରମ୍ବାର ସମସ୍ତ ଅଂଶରେ କରିବାକୁ ପଡ଼ିବ। ତେଣୁ ମାନୁଆଲ୍ ଫର୍ମାଟିଂ ବ୍ୟବହାର କରିବା ସହଜ ହେଇଥାଏ, ତେଣୁ ଏହା ଅଧିକ ଲୋକପ୍ରିୟ ହୋଇଥାଏ। କିନ୍ତୁ ମାନୁଆଲ୍ ଫର୍ମାଟିଂ ବ୍ୟବହାର କରିକି ଏକ ବଡ଼ ରିପୋର୍ଟ ପ୍ରସ୍ତୁତ କରିବା କଷ୍ଟକର ହେଇଯାଇଥାଏ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିଥାଏ ନା ଷ୍ଟାଇଲ୍ର ବ୍ୟବହାର କରିବାକୁ ପଡ଼ିଥାଏ। ତ ଯେମିତିକି ଏଗୁଡ଼ାକ ଆପଣ ଜାଣିଥିବେ, ଏଗୁଡ଼ାକ ମାନୁଆଲ୍ ଫର୍ମାଟିଂ, ଯେମିତିକି ଫଣ୍ଟ ସାଇଜ୍ ଚେଞ୍ଜ କରିବା ହେଲା କିମ୍ବା ଫଣ୍ଟ ନାମ ନେମ୍ ଚେଞ୍ଜ କରିବା ହେଲା, ତା'ର ବୋଲ୍ଡ କରିବା, ଆଲାଇନମେଣ୍ଟ ଚେଞ୍ଜ କରିବା, ଏଗୁଡ଼ାକ ହେଉଛି ଫଣ୍ଟର ମାନୁଆଲ୍ ଫର୍ମାଟିଂ ଗୁଡ଼ାକ। କିନ୍ତୁ ଆମେ ଷ୍ଟାଇଲ୍ ବ୍ୟବହାର କରିକି ମଧ୍ୟ ଆମେ ବହୁତ ସାରା ଯଦି ଡକୁମେଣ୍ଟସ୍ ଥିବ, ତା ଉପରେ ଆମେ ଆପ୍ଲାଏ କରିପାରିବା। ତ କେମିତି କରିବା? ତ ଷ୍ଟାଇଲ୍କୁ ଆମେ ଷ୍ଟାଇଲ୍ର ବ୍ୟବହାର ଦ୍ୱାରା ଡକୁମେଣ୍ଟ ଆପିୟରାନ୍ସ ଅପେକ୍ଷା ବିଷୟବସ୍ତୁ ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ ହୋଇଥାଏ। ଦେଖନ୍ତୁ ପିଲେ, ମୁଁ ସମସ୍ତଙ୍କୁ ଗୋଟେ କହିବାକୁ ଚାହିଁବି, ଏଇ ଯେଉଁ କୋଶ୍ଚିନ୍ସଟା ଦେଖୁଛନ୍ତି ନା, ଷ୍ଟାଇଲ୍ର ପ୍ରକାରଭେଦ, it's most important. ଆପଣ ମାର୍କିଂ କରିକି ରଖିପାରିବେ। ଭେରି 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 ଇମ୍ପୋର୍ଟାଣ୍ଟ। ତ ଭେରି ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ସଟା ଆପଣଙ୍କର ଲଙ୍ଗ୍ କୋଶ୍ଚିନ୍ସ ଆସିଛି, ପ୍ରିଭିୟସ୍ ଇୟର୍ ଆସିଛି, ତା ପୂର୍ବ ବର୍ଷ ମଧ୍ୟ ଏଇ କୋଶ୍ଚିନ୍ସଟା ଆପଣଙ୍କର ଲଙ୍ଗ୍ କୋଶ୍ଚିନ୍ସ ଆସିଥିଲା। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ଏଇ କୋଶ୍ଚିନ୍ସଟାକୁ ପୁରା ଭଲ ଭାବରେ ଘୋଷିକି ରଖିନିଅନ୍ତୁ। ଷ୍ଟାଇଲ୍ର ପ୍ରକାରଭେଦ କେତେ ପ୍ରକାର ଆଉ କ'ଣ କ'ଣ, ଏଇଟା ଲଙ୍ଗ୍ କୋଶ୍ଚିନ୍ସଟା ଆପଣଙ୍କର। ରାଇଟରରେ ଆମେ 6 ପ୍ରକାରର ଷ୍ଟାଇଲ୍ ଦେଖିବାକୁ ପାଇଥାନ୍ତି। ଦେଖନ୍ତୁ, ରାଇଟରରେ କେତେ ପ୍ରକାର ଷ୍ଟାଇଲ୍ ଥାଏ? 6 ପ୍ରକାରର ଷ୍ଟାଇଲ୍ ଥାଏ। ପ୍ରଥମେ ହେଉଛି ପେଜ୍, ଯେମିତିକି କହିଲି ପେଜ୍ ଷ୍ଟାଇଲ୍। ଦେନ୍ ତାପରେ ଆପଣଙ୍କର paragraph style, paragraph style, character style, frame style, ଦେନ୍ ତାପରେ ଆପଣଙ୍କର ଲିଷ୍ଟ ଷ୍ଟାଇଲ୍ ଆଉ ଟେବୁଲ୍ ଷ୍ଟାଇଲ୍। ତ ଏମିତିକି 6 ପ୍ରକାର ଷ୍ଟାଇଲ୍ ରହିଛି। ତ ଗୋଟେ ଗୋଟେ କରି ପଢ଼ିବା ଆଉ ସବୁଗୁଡ଼ାକୁ ବାରମ୍ବାର କହୁଛି, ଆକୁ ଘୋଷି ରଖନ୍ତୁ। ଏଇଟା ଲଙ୍ଗ୍ କୋଶ୍ଚିନ୍ସ ଆପଣଙ୍କର। ତ ପେଜ୍ ଷ୍ଟାଇଲ୍, ରାଇଟରରେ ଥିବା ସମସ୍ତ ଡକୁମେଣ୍ଟ ପେଜ୍ ଉପରେ ଆଧାରିତ, ତେଣୁ ସେଗୁଡ଼ିକୁ ଫର୍ମାଟ୍ କରିବା ପାଇଁ ଆମେ ପେଜ୍ ଷ୍ଟାଇଲ୍ ବ୍ୟବହାର କରିଥାନ୍ତି। ହେଲା କି? ପେଜ୍ ଷ୍ଟାଇଲ୍ ଆମେ କାହିଁକି ବ୍ୟବହାର କରିଥାନ୍ତି ନା, ପେଜ୍କୁ ଫର୍ମାଟିଂ କରିବା ପାଇଁ, ପେଜ୍ ଉପରେ ଆଧାରିତ ସେଗୁଡ଼ିକୁ ଫର୍ମାଟିଂ କରିବା ପାଇଁ ଆମେ ପେଜ୍ ଷ୍ଟାଇଲ୍ ବ୍ୟବହାର କରିଥାନ୍ତି। ପେଜ୍ ଷ୍ଟାଇଲ୍ ଏକ ପେଜ୍ର ମୌଳିକ ଅବସ୍ଥିତିକୁ ବ୍ୟାଖ୍ୟା କରିଥାଏ। ପେଜ୍ ଷ୍ଟାଇଲ୍ କ'ଣ କରିଥାଏ ନା, ପେଜ୍ର ମୌଳିକ ଅବସ୍ଥିତିକୁ ବ୍ୟାଖ୍ୟା କରିଥାଏ। ଯେମିତିକି ଆମେ କ'ଣ କରିପାରିବା? ପେଜ୍ ଷ୍ଟାଇଲ୍ ବ୍ୟବହାର କରିକି ପେଜ୍ର ସାଇଜ୍ ଚେଞ୍ଜ କରିପାରିବା, ପେଜ୍ର ମାର୍ଜିନ୍କୁ ଚେଞ୍ଜ କରିପାରିବା, ଦେନ୍ ହେଡ଼ର୍ ଫୁଟର୍ର ସ୍ଥାନ ଚେଞ୍ଜ କରିପାରିବା। ହେଡ଼ର୍ ମାନେ ହେଡ଼ିଂ ଦେବାଟା ଆଉ ଫୁଟର୍ ମାନେ ଏଇଠି ଦେଖିପାରୁଥିବେ, ଏଇଠି ଫୁଟର୍ ୟୁଜ୍ ହେଇଛି। ତ ଗୋଟେ ପେଜ୍ର ତଳେ ବଟମ୍ରେ ଆମେ ଫୁଟର୍କୁ ୟୁଜ୍ କରିପାରିବା। ଦେନ୍ foot notes, border, page background, ଏସବୁ ଜିନିଷକୁ ଆମେ ପେଜ୍ ଷ୍ଟାଇଲ୍ ଦ୍ୱାରା ୟୁଜ୍ କରିପାରିବା। ଏକ ସମ୍ପୂର୍ଣ୍ଣ ଡକୁମେଣ୍ଟରେ ଗୋଟିଏ କିମ୍ବା ଗୋଟିଏରୁ ଅଧିକ ପେଜ୍ ଷ୍ଟାଇଲ୍ ରହିପାରେ। ଗୋଟେ ଡକୁମେଣ୍ଟରେ ଏକରୁ ଅଧିକ ପେଜ୍ ଷ୍ଟାଇଲ୍ ରହିପାରେ। ଯଦି ଆମେ ପେଜ୍ରେ କୌଣସି ପେଜ୍ ଷ୍ଟାଇଲ୍ ଦେଇନଥିବା, ତେବେ ରାଇଟରରେ ଏକ ପେଜ୍ର ଏକ ଡିଫଲ୍ଟ ପେଜ୍ ଷ୍ଟାଇଲ୍ ରଖିଥାଏ। ରାଇଟର ମଧ୍ୟ ତା'ର ଡିଫଲ୍ଟ ପେଜ୍ ଷ୍ଟାଇଲ୍ ମଧ୍ୟ ରଖିଥାଏ। ଦେନ୍ ତାପରେ ଆସିଲା ଆପଣଙ୍କର ପାରାଗ୍ରାଫ ଷ୍ଟାଇଲ୍ ଆସିଲା। ପାରାଗ୍ରାଫ ଷ୍ଟାଇଲ୍ କ'ଣ? ପେଜ୍ର ଫର୍ମାଟିଂ ସରିବା ପରେ ଆମେ ଡକୁମେଣ୍ଟରେ ଥିବା ବିଷୟବସ୍ତୁକୁ ଯାଇଥାଉ। ପେଜ୍ର ଫର୍ମାଟିଂ କରିସାରିଲେ, ପେଜ୍ର ଫର୍ମାଟିଂ କରିସାରିଲା ପରେ ଆମେ ଡକୁମେଣ୍ଟ ଭିତରକୁ ଯିବା। ତ ଡକୁମେଣ୍ଟର କ'ଣ କ'ଣ ବିଷୟବସ୍ତୁ ରହିଛି, କ'ଣ ପାରାଗ୍ରାଫ ରହିଛି, ଏହା ବହୁତ ଗୁଡ଼ିଏ ପାରାଗ୍ରାଫ ଦ୍ୱାରା ତିଆରି ହେଇଥାଏ ଡକୁମେଣ୍ଟଟା। ତ ଏଣ୍ଟର କିକୁ ପ୍ରେସ୍ କରି ଆମେ ପାରାଗ୍ରାଫକୁ ଆରମ୍ଭ ଆଉ ଶେଷ କରିଥାନ୍ତି। ଏଇଠି ଗୋଟେ କୋଶ୍ଚିନ୍ସ ଆପଣଙ୍କର 1 ମାର୍କ ଆସିଗଲା। ଡ୍ୟାସ୍ କିକୁ ପ୍ରେସ୍ କରିକି ଆମେ ପାରାଗ୍ରାଫକୁ ଆରମ୍ଭ ଆଉ ଶେଷ କରିଥାନ୍ତି। ତ ପାରାଗ୍ରାଫକୁ ଆରମ୍ଭ ଆଉ ଶେଷ କରିବା ପାଇଁ ହେଲେ ଆମକୁ ଏଣ୍ଟର କିକୁ ପ୍ରେସ୍ କରିବାକୁ ପଡ଼ିଥାଏ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସଟା, 1 ମାର୍କର ପଡ଼ିଥିଲା। ତ ମୁଁ କହିଯିବି ଆପଣଙ୍କୁ କ'ଣ କ'ଣ କୋଶ୍ଚିନ୍ସ ଆସିଯାଇଛି ଆପଣଙ୍କର ଏକ୍ଜାମ୍ରେ, ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ। ତ ପାରାଗ୍ରାଫ ଫର୍ମାଟିଂ ମଧ୍ୟରେ tab stop, text alignment, line spacing, border, ଏଇସବୁ ଜିନିଷକୁ ଆମେ ୟୁଜ୍ କରି, ମାନେ ପାରାଗ୍ରାଫରେ ବି ବର୍ଡ଼ର ଦେଇପାରିବା, ଲାଇନ୍ ସ୍ପେସିଂ କରିପାରିବା। ଟେକ୍ସଟର ଆଲାଇନମେଣ୍ଟ ଜାଣିଥିବେ, ଆଲାଇନମେଣ୍ଟ ଆମର ଚାରି ପ୍ରକାର ରହିଛି, ଯେମିତିକି ରାଇଟ୍ ଆଲାଇନମେଣ୍ଟ, ଲେଫ୍ଟ ଆଲାଇନମେଣ୍ଟ, ଆମର ସେଣ୍ଟର ଆଲାଇନମେଣ୍ଟ ଆଉ ଆମର ଜଷ୍ଟିଫାଏ। ତା'ର ସର୍ଟକଟ୍ କି ମଧ୍ୟ ଆପଣ ଜାଣିଥିବେ। ତେଣୁ ସାଧାରଣତଃ ପାରାଗ୍ରାଫ ଷ୍ଟାଇଲ୍ ମଧ୍ୟରେ କ୍ୟାରେକ୍ଟର ଷ୍ଟାଇଲ୍ ରହିଥାଏ। ଦେନ୍ ତାପରେ ଆପଣଙ୍କର ଆସିଲା କ୍ୟାରେକ୍ଟର ଷ୍ଟାଇଲ୍। ବାରମ୍ବାର କହୁଛି, କୋଶ୍ଚିନ୍ସକୁ ଆପଣ ଭଲ ଭାବରେ ଘୋଷି ରଖନ୍ତୁ। 6ଟା ଯାକ ଷ୍ଟାଇଲ୍ ଆଉ ତା ବିଷୟରେ ନିଶ୍ଚିନ୍ତ ଭାବରେ ଘୋଷି ରଖନ୍ତୁ। ଏଇଟା ଆପଣଙ୍କର ଲଙ୍ଗ୍ କୋଶ୍ଚିନ୍ ହାଫ୍ ଇୟର୍ଲିରେ ତ ଆସିବ ଆଉ ବୋର୍ଡ଼ ଏକ୍ଜାମ୍ରେ ଆସିବାର ବି ବହୁତ ସମ୍ଭାବନା ଅଛି। ଏହି ଷ୍ଟାଇଲ୍ଟି ପାରାଗ୍ରାଫ ମଧ୍ୟରେ ଥିବା ୱାର୍ଡ଼ ଗୁଡ଼ିକ ଉପରେ କାର୍ଯ୍ୟ କରେ। କ୍ୟାରେକ୍ଟର, ତ କ୍ୟାରେକ୍ଟରରୁ ଜାଣୁଥିବେ, ଆମର ଗୋଟେ ଗୋଟେ କ୍ୟାରେକ୍ଟର ମାନେ ଗୋଟେ ଗୋଟେ ୱାର୍ଡ଼ ଆଉ ଗୋଟେ ଗୋଟେ ଲେଟର୍। ତ ସେଥି ୱାର୍ଡ଼ ଗୁଡ଼ିକ ଉପରେ କାର୍ଯ୍ୟ କରେ, କିନ୍ତୁ ସମ୍ପୂର୍ଣ୍ଣ ପାରାଗ୍ରାଫ ଉପରେ କାର୍ଯ୍ୟ କରେ ନାହିଁ। କ୍ୟାରେକ୍ଟର ଷ୍ଟାଇଲ୍ ସମ୍ପୂର୍ଣ୍ଣ ପାରାଗ୍ରାଫ ଉପରେ କାର୍ଯ୍ୟ କରେ ନାହିଁ। ପାରାଗ୍ରାଫ ଉପରେ କାର୍ଯ୍ୟ କରିବା ପାଇଁ ପାରାଗ୍ରାଫ ଷ୍ଟାଇଲ୍ ରହିଛି। ତ କ୍ୟାରେକ୍ଟର ଷ୍ଟାଇଲ୍ ବ୍ୟବହାର କରି ଆମେ ପାରାଗ୍ରାଫର ଏକ ଅଂଶର ଆପିୟରାନ୍ସ ବଦଳାଇ ପାରୁ ଏବଂ ଅନ୍ୟ ଅଂଶ ଗୁଡ଼ିକ ଉପରେ ତା'ର ପ୍ରଭାବ ପଡ଼େ ନାହିଁ। ତ କ୍ୟାରେକ୍ଟର ଷ୍ଟାଇଲ୍ ମଧ୍ୟରେ ଟେକ୍ସଟ କଲର୍ ପରିବର୍ତ୍ତନ କରିବା, ଟେକ୍ସଟର କଲର୍ ପରିବର୍ତ୍ତନ କରିବା, ସାଇଜ୍ ପରିବର୍ତ୍ତନ କରିବା, ଟେକ୍ସଟକୁ ହାଇଲାଇଟ୍ କରିବା, ଏଇସବୁ ଜିନିଷ ଆମେ କରିପାରିବା କ୍ୟାରେକ୍ଟର ଦ୍ୱାରା। ଦେନ୍ ତାପରେ ଆସିଲା ଆପଣଙ୍କର ଫ୍ରେମ୍ ଷ୍ଟାଇଲ୍। ଯେମିତିକି ଫ୍ରେମ୍ ବ୍ୟବହାର କରିକି ଏକ ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟକୁ ଆମେ ବିଭିନ୍ନ ସେକ୍ସନ୍ ବା ବିଭାଗରେ ଭାଗ କରିପାରିବା, ଯାହାଦ୍ୱାରା ପ୍ରତ୍ୟେକ ବିଭାଗର ରୂପ ଏବଂ ଆପିୟରାନ୍ସ ମଧ୍ୟ ଅଲଗା ଅଲଗା ହେଇପାରିବ। ଫ୍ରେମ୍ ବ୍ୟବହାର କରିକି ଆମେ ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ମାନେ ସେକ୍ସନ୍ ୱାଇଜ୍, ବିଭାଗ ୱାଇଜ୍ କରିପାରିବା। ଯେମିତିକି ଆପଣ ଦେଖିଥିବେ, କେଉଁଥିରେ କହିଲେ, ଆମର ଖବରକାଗଜ, ନ୍ୟୁଜ୍ ପେପର୍, ଏସବୁ ଜିନିଷରେ ଦେଖିଥିବେ, ଏମିତି ଥିବ, ବିଭାଗ ବିଭାଗ କରାହେଇଥିବ। ତ ତିନିଟା ଲାଇନ୍ରେ କରାହେଇଥିବ। ତ ଏମିତି ବହୁତ ସାରା ଲାଇନ୍ ଆପଣ କରିପାରିବେ। ଫ୍ରେମ୍ ଭାଗ ଭାଗ, ବିଭାଗ ବିଭାଗ, ସେକ୍ସନ୍ ୱାଇଜ୍ କରିପାରିବେ। ଫ୍ରେମ୍ ଗୁଡ଼ିକ ମଧ୍ୟରେ ଟେକ୍ସଟ, ଗ୍ରାଫିକ୍ସ ଏବଂ ଲିଷ୍ଟ ରହିପାରେ। ସେଥିପାଇଁ ଫ୍ରେମ୍ର ଷ୍ଟାଇଲରେ ସାଇଜ୍, ପୋଜିସନ୍, ବର୍ଡ଼ର କିମ୍ବା ଟେକ୍ସଟ ପିକ୍ଚର ଚାରିପାଖରେ କିପରି ରହେ, ତାହା ନିର୍ଦ୍ଦିଷ୍ଟ କରିଥାଏ। ଦେନ୍ ଆସିଲା ଆପଣଙ୍କର ଲିଷ୍ଟ ଷ୍ଟାଇଲ୍। ଏକ ଡକୁମେଣ୍ଟରେ ଲିଷ୍ଟ ଷ୍ଟାଇଲ୍ ପାଇଁ ରାଇଟର ଏକ ପୃଥକ ବର୍ଗ ପ୍ରଦାନ ଆପଣଙ୍କୁ କରିଛି। ଯେମିତିକି ଲିଷ୍ଟ ଷ୍ଟାଇଲରେ ନମ୍ବର କିମ୍ବା ବୁଲେଟ୍ ବ୍ୟବହାର କରି ଷ୍ଟାଇଲ୍ ତିଆରି କରାଯାଇଥାଏ। ବୁଲେଟ୍ ଜାଣିପାରୁଥିବେ। ଦେଖନ୍ତୁ, ବୁଲେଟ୍ ଏଗୁଡ଼ାକ। ଧର ଆମେ ଗୋଟେ କିଛି ଗୋଟେ ନୋଟ୍ସ ଲେଖୁଛେ, ଆମେ ଏମିତି ବିନ୍ଦୁ ବିନ୍ଦୁ ଚିହ୍ନ କରିଥାନ୍ତି କିମ୍ବା ତୀର ଚିହ୍ନ କରିଥାନ୍ତି କିମ୍ବା ଟିକ୍ ଚିହ୍ନ ଦେଇକି ଲେଖିଥାନ୍ତି କିମ୍ବା ଗୋଟେ ଏମିତି ହାତର ଚିହ୍ନ ଏମିତି କରିକି ମଧ୍ୟ ଲେଖିଥାନ୍ତି। ଏଗୁଡ଼ାକୁ ବୁଲେଟ୍ କୁହାଯାଏ। ତ କୌଣସି ଜିନିଷ ଲେଖିବାରେ ବୁଲେଟ୍ ବୋଲି ୟୁଜ୍ କରାଯାଏ। ତ ତାପରେ ଆପଣଙ୍କର ଆସିଲା ଟେବୁଲ୍। ଟେବୁଲ୍ ମଧ୍ୟ ହେଉଛି ଆପଣଙ୍କର ଗୋଟେ ଷ୍ଟାଇଲ୍। ଲାଷ୍ଟ ଷ୍ଟାଇଲ୍ ଯେଉଁଟା 6 ନମ୍ବର ଷ୍ଟାଇଲ୍, ସେଇଟା ହେଉଛି ଟେବୁଲ୍ ଷ୍ଟାଇଲ୍। ଟେବୁଲ୍ ବ୍ୟବହାର କରି ଅଧିକ ପରିମାଣର ସୂଚନା ସଂଗଠିତ, ଉପସ୍ଥାପିତ ହୋଇପାରିବ। ଟେବୁଲ୍ ଷ୍ଟାଇଲ୍ ଦ୍ୱାରା ଏକ ଟେବୁଲ୍କୁ ଫର୍ମାଟିଂ କରିହୁଏ, ଯାହା ଯଥା ଏହାର ବର୍ଡ଼ର ଯୋଗ କରିବା, ବର୍ଡ଼ରର କଲର୍ ପରିବର୍ତ୍ତନ କରିବା, ଟେକ୍ସଟ ଯୋଗ କରିବା, ଆଲାଇନ୍ କରିବା ଏବଂ କଲର୍ କରିବା। ଏସବୁ ଆମେ ଟେବୁଲ୍ ଦ୍ୱାରା କରିପାରିବା। ତାହେଲେ ଉପରୋକ୍ତ ଷ୍ଟାଇଲ୍ ଗୁଡ଼ିକୁ ଡକୁମେଣ୍ଟରେ ଆପ୍ଲାଏ କରିବା। ଦେଖନ୍ତୁ, ଷ୍ଟାଇଲ୍ ଏବଂ ଫର୍ମାଟିଂ, ଯେମିତିକି ଆପଣଙ୍କୁ ମୁଁ କହିଲି, ଏକ ଡକୁମେଣ୍ଟ ଫର୍ମାଟ୍ କରିବା ପାଇଁ ରାଇଟରରେ ବହୁତ ଗୁଡ଼ିଏ ଅପସନ୍ସ ରହିଥାଏ। ଦେଖନ୍ତୁ, ଡକୁମେଣ୍ଟରେ ଆମେ ଫର୍ମାଟିଂ କରିବା ପାଇଁ ବହୁତ ଗୁଡ଼ିଏ ଅପସନ୍, ଆପଣ ଅପସନ୍ସ ପାଇଥିବେ। ରାଇଟରରେ ବହୁତ ପ୍ରି ଡିଫାଇଣ୍ଡ ଷ୍ଟାଇଲ୍ ମଧ୍ୟ ରହିଛି। ତେଣୁ ଆମକୁ ଷ୍ଟାଇଲ୍ ବ୍ୟବହାର କରିବା ପାଇଁ ଦୁଇଟି ଉପାୟ। ଦେଖନ୍ତୁ, ମେନୁ ବାର୍ରୁ ଷ୍ଟାଇଲ୍ ଅପସନ୍ ବ୍ୟବହାର କରିକି ଆମେ କରିପାରିବା। ତାପରେ ଆମେ ଫର୍ମାଟିଂ ଟୁଲ୍ ବାର୍ରୁ, ସେକେଣ୍ଡରେ ଆମେ ଫର୍ମାଟିଂ ଟୁଲ୍ ବାର୍ରୁ ଷ୍ଟାଇଲ୍ର ଡ୍ରପ୍ ଡାଉନ୍ ଲିଷ୍ଟ ବକ୍ସ ବ୍ୟବହାର କରିକି କରିପାରିବା। ଏହି ଲିଷ୍ଟରେ ବର୍ତ୍ତମାନ ବ୍ୟବହୃତ ଥିବା ପାରାଗ୍ରାଫ ଷ୍ଟାଇଲ୍ ଦୃଶ୍ୟମାନ ହୋଇଥାଏ। ଯଦି ଏହି ଟୁଲବାର୍ ରାଇଟର ସ୍କ୍ରିନ୍ରେ ଆସୁନଥାଏ, ତାହେଲେ ଆମେ ଭ୍ୟୁ ମେନୁରୁ ଟୁଲବାର୍ ଅପସନ୍ସକୁ ଯାଇ ଫର୍ମାଟିଂ ଷ୍ଟାଇଲ୍କୁ ଏନାବୁଲ୍ କରିବାକୁ ପଡ଼ିଥାଏ। ଏଇଠି ଦେଖିପାରୁଥିବେ ଚିତ୍ରଟା, ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କର ବୁକ୍ରେ ମଧ୍ୟ ଅଛି। ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ମେନୁ ବାର୍। ତ ଏଠି ଆପଣଙ୍କର ଅଛି, ଏଠି ଷ୍ଟାଇଲ୍ ଅଛି। ଆପଣଙ୍କୁ ଯେମିତିକି କହିଲି, ମୁଁ ପ୍ରାକ୍ଟିକାଲ୍ ମଧ୍ୟ ଆପଣଙ୍କୁ ଦେଖେଇଦେବି। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଲାଷ୍ଟ ଆପଣଙ୍କୁ ପ୍ରାକ୍ଟିକାଲ୍ ମଧ୍ୟ କମ୍ପ୍ୟୁଟରରେ ଦେଖେଇ ଦେବି। ଏଇଟା ଆପଣଙ୍କର ଷ୍ଟାଇଲ୍ ମେନୁ ବାର୍ରେ ଥିବାଟା। ତାପରେ ଆପଣଙ୍କର ଏଇଟା ହେଉଛି ଫର୍ମାଟିଂ ଟୁଲ୍ ବାର୍ରେ। ଏଗୁଡ଼ାକ ଦେଖ, ଫର୍ମାଟିଂ ଟୁଲ୍ ବାର୍ରେ ଦେଖିପାରୁଥିବେ କିମ୍ବା ଏଇଠି ଗୋଟେ ଅପସନ୍ସ ଦେଖିପାରୁଥିବେ, ଏଠି ସାଇଡ଼୍ ବାର୍ ଅଛି। ଏଠି ସାଇଡ଼୍ ବାର୍ରୁ ମଧ୍ୟ ଆପଣ କରିପାରିବେ। ଏଠି ଦେଖନ୍ତୁ, ଲେଖା ହେଇଛି, ଥାର୍ଡ଼ ଆଇରେ ଲେଖା ହେଇଛି, ସାଇଡ଼୍ ବାର୍ ମେନୁ ବ୍ୟବହାର କରିକି ସାଇଡ଼୍ ବାର୍ରେ ଥିବା ଷ୍ଟାଇଲ୍ ଆଇକନ୍ରେ କ୍ଲିକ୍ କଲେ ଷ୍ଟାଇଲ୍ର ସବ୍ ମେନୁ ଦୃଶ୍ୟମାନ ହୋଇଥାଏ। ଏଇଠି ଦେଖିପାରୁଥିବେ ଚିତ୍ରଟା। ଦେନ୍ ତାପରେ ଆପଣଙ୍କର ସର୍ଟକଟ୍ କି, କିବୋର୍ଡ଼ରୁ F11 shortcut କୀକୁ ବ୍ୟବହାର କରିକି ସାଇଡ଼୍ ବାର୍ର ଡାହାଣ ପାର୍ଶ୍ୱ ଉପର କର୍ଣ୍ଣରରେ ମଧ୍ୟ ଯାଇଥିବା ଅପସନ୍ସ ଗୁଡ଼ିକୁ ଦେଖାଯାଇଥାଏ। ତ ଆମେ ଚାରିଟା ୱେରେ ଆମେ କ'ଣ କରିପାରିବା ନା ଷ୍ଟାଇଲ୍କୁ ଓପନ୍ କରିପାରିବା। I Hope କି ଆପଣ ଚାରିଟା ଯାକ ଷ୍ଟାଇଲ୍ ମନେ ରଖିଲେ। ମେନୁ ବାର୍ରୁ ଜାଣିପାରିବା, ଏଠି ମେନୁ ବାର୍ରୁ ଜାଣିପାରିବା କିମ୍ବା ଏଠି ଫର୍ମାଟିଂ ଟୁଲ୍ ବାର୍ରୁ ଜାଣିପାରିବା କିମ୍ବା ଏଠି ସାଇଡ଼୍ ବାର୍ରୁ ଜାଣିପାରିବା କିମ୍ବା F11 function କୀକୁ ୟୁଜ୍ କରିକି ମଧ୍ୟ ଆମେ ଷ୍ଟାଇଲ୍କୁ ଓପନ୍ କରିପାରିବା। ତ ଚାରିଟା ଯାକ we ମୁଁ ଆପଣମାନଙ୍କ ସହିତ ବର୍ତ୍ତମାନ ପ୍ରାକ୍ଟିକାଲ୍ ଦେଖିବି। ତ ନିଶ୍ଚିନ୍ତ ଭାବରେ ଆପଣ ପ୍ରାକ୍ଟିକାଲ୍କୁ ମଧ୍ୟ ଦେଖନ୍ତୁ। ନେକ୍ସଟ ଆପଣଙ୍କୁ ମୁଁ ଯାହା ବି ଅଛି, ଆପଣଙ୍କ ସହିତ ପ୍ରାକ୍ଟିକାଲ୍ ସେୟାର କରିବି। ନିଶ୍ଚିନ୍ତ ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ। ତ ଚାଲନ୍ତୁ, ଆମେ ପ୍ରାକ୍ଟିକାଲ୍ଟି ଦେଖିନେବା। କମ୍ପ୍ୟୁଟରର ସ୍କ୍ରିନ୍ ଦେଖିପାରୁଥିବେ, ଡେସ୍କଟପ୍। ତ ଆମେ ଆଜି ଷ୍ଟାଇଲ୍ର ଯାହା ବି ଆମର ପ୍ରାକ୍ଟିକାଲ୍ ରହିଛି, ଯେଉଁଟାକି ଆମର କ୍ଲାସ୍ 10th ଆଇଟିର ଫାର୍ଷ୍ଟ ଚାପ୍ଟର ରହିଛି, ଇଣ୍ଟ୍ରୋଡକ୍ସନ୍ ଟୁ ଷ୍ଟାଇଲ୍। ତ ଯାହା ବି ଷ୍ଟାଇଲ୍ର କିଛି ପାରାଗ୍ରାଫ ଷ୍ଟାଇଲ୍, ଯେମିତିକି ଆପଣଙ୍କର list style, table style, frame style, ଏସବୁ ଜିନିଷ ଷ୍ଟାଇଲ୍ ଅଛି। ଆମେ ପଢ଼ି ସାରିଛେ ଥିଓରି। ସେ ଥିଓରି ଯଦି ଦରକାର ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ କରିବେ। ମୁଁ ଆପଣମାନଙ୍କ ସହିତ ଥିଓରି ମଧ୍ୟ ସେୟାର କରିବି। ତ ପ୍ରାକ୍ଟିକାଲ୍ ଦେଖିବା। ତ ଆପଣ ଜାଣିଥିବେ ଲିବ୍ରା ଅଫିସ୍କୁ କେମିତି ଆପଣ ଓପନ୍ କରିବେ। ଆପଣଙ୍କର ଡେସ୍କଟପ୍ ଉପରେ ଯଦି ଲିବ୍ରା ଅଫିସ୍ର ଆଇକନ୍ ଅଛି, ତାହେଲେ ଆପଣ ଲିବ୍ରା ଅଫିସ୍ ଆଇକନ୍କୁ କ'ଣ କରିବେ? ଡବଲ୍ କ୍ଲିକ୍ କରିକି ଓପନ୍ କରିପାରିବେ। କିମ୍ବା ଆପଣ ଏଠି ଆପ୍ଲିକେସନ୍କୁ ଯାଇକି ମଧ୍ୟ ଓପନ୍ କରିପାରିବେ, କିମ୍ବା ଏଠି ଆପଣ ସର୍ଚ୍ଚ ମଧ୍ୟ କରିପାରିବେ। ତ I Hope କି ଆପଣ ଜାଣିପାରୁଥିବେ କେମିତି ଆପଣ ଲିବ୍ରା ଅଫିସ୍କୁ ଓପନ୍ କରିବେ। ଲିବ୍ରା ଅଫିସ୍ ଓପନ୍ କରିବା ସମସ୍ତଙ୍କୁ ଜଣାଥିବ ମେ ବି। ତ ନିଶ୍ଚିନ୍ତ ଭାବରେ ତ ନହେଲେ ଏଠି ଷ୍ଟାର୍ଟ ମେନୁକୁ ଯିବେ। ତ ଦେଖିପାରୁଥିବେ, ଏଠି ଲିବ୍ରା ଅଫିସ୍ ଆମକୁ ଦରକାର ଅଛି। ତ ଏଲ୍ରେ ଦେଖିନେବେ। ଏଠି ଦେଖିପାରୁଥିବେ, ଏଲ୍ରେ ଅଛି ଲିବ୍ରା ଅଫିସ୍। ତ ଲିବ୍ରା ଅଫିସ୍ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଲିବ୍ରା ଅଫିସ୍ ଉପରେ କ୍ଲିକ୍ କଲେ ମଧ୍ୟ ଏଇଟା ଓପନ୍ ହେଇଯିବ। ତ ଲିବ୍ରା ଅଫିସ୍ର ସୁଟ୍ରେ ଦେଖିପାରୁଥିବେ, ରାଇଟର୍ ଡକୁମେଣ୍ଟ ରହିଛି, Calc, spreadsheet, Impress, presentation, draw, drawing, then math formula, then base database। ତ ରାଇଟର୍ ଆମକୁ ପଢ଼ିବାର ଅଛି। ତ ଡକୁମେଣ୍ଟ ରାଇଟର୍ ଉପରେ ଆମେ କ'ଣ କରିବା? ଡବଲ୍ କ୍ଲିକ୍ କରିବା। ତ ଏଇଟା କ'ଣ ହେଇଯିବ ନା ଆପଣଙ୍କର ଓପନ୍ ହେଇଯିବ। ତ ଦେଖିପାରୁଥିବେ, ତ ଲିବ୍ରା ଅଫିସ୍ ରାଇଟର୍ର ଇଣ୍ଟରଫେସ୍ କିଛି ଏଇପରି ହିଁ ରହିଥାଏ। ତାପରେ ଆପଣ କ'ଣ କରିବେ? ଆମକୁ ଷ୍ଟାଇଲ୍, ତ ଆମେ ଷ୍ଟାଇଲ୍ ଯେହେତୁ ପଢ଼ୁଛେ, ଆମେ ଷ୍ଟାଇଲ୍କୁ କେମିତି ଓପନ୍ କରିବା? ଆମେ ଷ୍ଟାଇଲ୍କୁ ଓପନ୍ କରିପାରିବେ। ଆପଣଙ୍କର ଫାର୍ଷ୍ଟ ଅଛି ଷ୍ଟାଇଲ୍କୁ କିପରି ଓପନ୍ କରିବା, ଆପଣଙ୍କର ବୁକ୍ରେ ରହିଛି। ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଠି ଦେଖିପାରୁଥିବେ, ଆପଣଙ୍କର ମେନୁ ବାର୍ରେ ଷ୍ଟାଇଲ୍ ରହିଛି। ସେଠୁ ମଧ୍ୟ ଆପଣ ଷ୍ଟାଇଲ୍କୁ ଓପନ୍ କରିପାରିବେ, ଦେଖିପାରୁଥିବେ। ଦେନ୍ ତାପରେ ଏଠି ଫର୍ମାଟିଂ ଟୁଲ୍ ବାର୍କୁ ଯାଇକି ମଧ୍ୟ ଷ୍ଟାଇଲ୍କୁ ଓପନ୍ କରିପାରିବେ। ଏଠି ମଧ୍ୟ ଷ୍ଟାଇଲ୍କୁ ଓପନ୍ କରିପାରିବେ, କିମ୍ବା ଏଠି ସାଇଡ଼୍ ବାର୍କୁ ଯାଇକି ମଧ୍ୟ ଆପଣ ଏଠି, ଏଟାକୁ କହନ୍ତି ସାଇଡ଼୍ ବାର୍, ଏଠି ସାଇଡ଼୍ ବାର୍ ଶୋ କରୁଛି, ଦେଖିପାରୁଥିବେ। ଏଠି ମଧ୍ୟ ଯାଇକି ଆପଣ ଏଠି ଷ୍ଟାଇଲ୍କୁ ଓପନ୍ କରିପାରିବେ, କିମ୍ବା F11କୁ ପ୍ରେସ୍ କରିକି ମଧ୍ୟ ଆପଣ ସାଇଡ଼୍ ଓପନ୍ କରିପାରିବେ। ଚାରିଟା ଉପାୟରେ ଆପଣ ଷ୍ଟାଇଲ୍କୁ, ଷ୍ଟାଇଲ୍ ଆପ୍ଲିକେସନ୍ ଷ୍ଟାଇଲ୍କୁ ଆପଣ ଓପନ୍ କରିପାରିବେ। I Hope କି ଆପଣ ବୁଝିପାରିଥିବେ ଆମେ ଷ୍ଟାଇଲ୍କୁ କିପରି ଓପନ୍ କରିବା, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ପ୍ରାକ୍ଟିକାଲ୍ ରହିଛି ବୁକ୍ରେ। ତ ଜାଣିପାରିଲେ। ଦେନ୍ ତାପରେ ତ ଏଠି ମୁଁ ଦେଖିପାରୁଥିବେ, ରାଇଟର୍ ଓପନ୍ ଅଛି। ତ ଯେମିତିକି ଏଠି ମୁଁ କହିଲି ଆପଣଙ୍କୁ, ଆମେ ଷ୍ଟାଇଲ୍କୁ ଓପନ୍ କରିକି କରିପାରିବା, ଷ୍ଟାଇଲ୍ ବ୍ୟବହାର କରିପାରିବା, କିମ୍ବା ଫର୍ମାଟିଂ ଟୁଲ୍ ବାର୍ରୁ ମଧ୍ୟ ଷ୍ଟାଇଲ୍କୁ ଓପନ୍ କରିକି କରିପାରିବା, କିମ୍ବା ଏଠି ସାଇଡ଼୍ ବାର୍ରେ ଦେଖିପାରୁଥିବେ, ଏଠି ସାଇଡ଼୍ ବାର୍କୁ ଓପନ୍ କରିକି ମଧ୍ୟ ଆମେ ଷ୍ଟାଇଲ୍କୁ ଓପନ୍ କରିପାରିବା। ଏଠି ଦେଖିପାରୁଥିବେ, ଷ୍ଟାଇଲ୍ ଓପନ୍ ଅଛି। ମୁଁ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଆମର ଷ୍ଟାଇଲ୍ ହେଉଛି ଛଅ ପ୍ରକାର। ଏଠି ଦେଖିପାରୁଥିବେ, ପାରାଗ୍ରାଫ ଷ୍ଟାଇଲ୍, ଦେନ୍ ଆପଣଙ୍କର ଏଠି କ୍ୟାରେକ୍ଟର ଷ୍ଟାଇଲ୍, ଦେନ୍ ଆପଣଙ୍କର ଏଠି ଫ୍ରେମ୍ ଷ୍ଟାଇଲ୍, ଦେନ୍ ଆପଣଙ୍କର ଏଠି ପେଜ୍ ଷ୍ଟାଇଲ୍, ସବୁ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଦେନ୍ ତାପରେ ଆପଣଙ୍କର ଏଇଟା ଲିଷ୍ଟ ଷ୍ଟାଇଲ୍, ଦେନ୍ ଏଇଟା ଆପଣଙ୍କର ଟେବୁଲ୍ ଷ୍ଟାଇଲ୍। ତ ଏଇଠି ହେଉଛି ଆପଣଙ୍କର ଛଅ ପ୍ରକାର ଷ୍ଟାଇଲ୍। ଫାର୍ଷ୍ଟ ହେଲା paragraph style, then character style, then frame style, then page style, then list style, then table style। ତ ଛଅ ପ୍ରକାର ଷ୍ଟାଇଲ୍ ରହିଛି ତା ଅଣ୍ଡରରେ, ଆପଣ ଦେଖିପାରୁଥିବେ। ନିଶ୍ଚିନ୍ତ ଭାବରେ ଏଇ ପ୍ରାକ୍ଟିକାଲଟି ଆପଣ ସ୍କୁଲରେ କରନ୍ତୁ। ତ ଆପଣ ଜାଣିପାରିବେ କେଉଁ ଷ୍ଟାଇଲ୍ ଅଣ୍ଡରରେ କ'ଣ ରହିଛି ମଧ୍ୟ ଆପଣ ଜାଣିପାରିବେ। ତ ଆଜି ପାଇଁ ଏତିକି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଥିଓରି ଯାହା ବି ଅଛି ଆପଣମାନଙ୍କ ସହିତ ସେୟାର କରିବି, ପ୍ଲସ୍ ପ୍ରାକ୍ଟିକାଲ ସେୟାର କରିବି। ଆପଣ ନିଶ୍ଚିନ୍ତ ଭାବରେ ଯେତିକି ପ୍ରାକ୍ଟିକାଲ ଆପଣମାନଙ୍କ ସହିତ ସେୟାର କଲି, ନିଶ୍ଚିନ୍ତ ଭାବରେ ଆପଣ କରିବେ। ତ ଭିଡ଼ିଓଟି କେମିତି ଲାଗିଲା? ତ ଏଇଭଳି ଆପଣ ଥିଓରି ପ୍ରାକ୍ଟିକାଲ ପଢ଼ିବା ପାଇଁ ଚାହୁଁଛନ୍ତି କି ନାହିଁ, ତ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଜଣେ ଜଣେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you all of you. Jay Jagannath.